ଗାଇଜ୍ ବର୍ତ୍ତମାନ ବର୍ତ୍ତମାନ ଆମେ ଭୋଟ୍ ଦେବା ପାଇଁ ଯାଉଛୁ, କାହିଁକିନା ସେତେବେଳେ ଆଗରେ ମା' ହାରି ଯାଇଥିଲେ, ମା' ଆଉ ନାନୀ। ବର୍ତ୍ତମାନ ଆମେ ମୁଁ ବାପା ଆଉ ଭାଇରେ ଗୋଟେ ସାଙ୍ଗରେ ଯାଉଛୁ, ତ ସେତେବେଳେ ଟିକେ ଭିଡ଼ ଥିଲା, ଏବେ ଦେଖାଯାଉ କେତେ ଭିଡ଼ ଅଛି, ଗଲାପରେ ଜଣାପଡ଼ିବ, କାହିଁକିନା ମୁଁ ଘରକୁ ଆସିଛି ଭୋଟ୍ ଦେବା ପାଇଁ। ତ ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ମୁଁ ହିଁ ବିମଲ କୁମାର। ତ ଚାଲନ୍ତୁ ସେଠାରେ ଯାଇ ଦେଖାହେବ ପୁଣି କେତେ ଭିଡ଼ ହେଉଛି। ଆପଣ ଏଇଟା ଦେଖନ୍ତୁ, ମୋର ଗାଡ଼ି ପୁରା ରେଡ଼ି ହୋଇଯାଇଛି, ସେପଟେ ବାପା ଭାଇ ଗୋଟେ ରେଡ଼ି ହୋଇଯାଇଛନ୍ତି, ଚାଲନ୍ତୁ ଯିବା। ଗାଇଜ୍ ଫାଇନାଲି ଆମର ବୁଥ୍ ପାଖକୁ ପହଞ୍ଚିଗଲି, ଦେଖିପାରୁଥିବେ ଏଇଟା ଆମର ଶ୍ରୀମାନ ଉଚ୍ଚ ବିଦ୍ୟାଳୟ, ଏଠାରେ ଆମର ପୋଲିଂ ହେଉଛି, ତ ଭିତରୁ ଯାଇ ମଧ୍ୟ ଦେଖେଇବି, ଚାଲ ଆପଣ ଦେଖନ୍ତୁ। ଏଇଟା ଗୋଟେ ଭୋଟର, ଏଇଟା ଖାଦ୍ୟ ନେଇକି ଆସିଲା ପୋଲିଂ ଅଫିସର ମାନେ, ବର୍ତ୍ତମାନ ଦେଖନ୍ତୁ ଖାଦ୍ୟ ଆସିଯାଇଛି ଏଇଟା ପୋଲିଂ ଅଫିସର ମାନଙ୍କୁ। ତ ମୁଁ ଟିକେ ଲେଟ୍ରେ ପହଞ୍ଚିଯାଇଛି, ତ ଏଇଟା ଏପଟେ ଆମର ହେଉଛି ପୋଲିଂଟା ସ୍କୁଲରେ। ଗାଇଜ୍ ଏଇଟା ଦେଖନ୍ତୁ, ଏଇଟା ଲାଇନ୍ରେ ବର୍ତ୍ତମାନ ବସିଛନ୍ତି ଭୋଟିଂ ଦେବେ ବୋଲି। ତ ଏଇଟା ଲମ୍ବା ଲାଇନ୍ ପଡ଼ିଛି ପୁରା, ଦେଖନ୍ତୁ ଏଇଟା ଏପଟରୁ ଏ ମୁଣ୍ଡା, ତ ଏ ସାଇଡ଼୍ରେ ମଧ୍ୟ ଅଛନ୍ତି, ଏଇଟା ଦେଖନ୍ତୁ ସବୁ। ମେଡିସିନ୍ ପାଣି ସବୁ ସୁବିଧା। ମେଡିସିନ୍ ନମ୍ବର ତ ମିଳିନି, ଇଏ ଦେଖନ୍ତୁ ଗାଇଜ୍ ଭୋଟ୍ ଦେଇକି ଆସିଲା, ଦେଖା ତୋର ଆଙ୍ଗୁଳିଟା ଦେଖ, ଏଇଟା ଦେଖନ୍ତୁ ଏଇଟା ହେଉଛି ଏପଟେ ଲାଇନ୍ରେ ଠିଆ ହେଇଛନ୍ତି ବାକି ଗୁଡ଼ା, ବର୍ତ୍ତମାନ ଆମେ ପଳେଇବୁ। ଗାଇଜ୍ ବର୍ତ୍ତମାନ ଆମେ ଭୋଟ୍ ଦେଇକି ଆସିଲୁ, ବର୍ତ୍ତମାନ ଫାଇନାଲି ଘରେ ପହଞ୍ଚିଗଲୁ, ତ ଭୋଟ୍ ଦେଇଦେଲୁ ଯାହାକୁ ଦେବା କଥା ଦେଇଦେଲୁ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ଯଦି ଭଲ ଲାଗିଥିବ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଭୁଲିବାନି। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।